ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ଗର୍ବର ଦିନ। ସିଙ୍ଗାପୁରରେ ରହି ମଧ୍ୟ ଆମେ ରଥଯାତ୍ରାକୁ ଭଲ ଭାବରେ ପାଳନ କରିପାରିବୁ। ଖାଲି ଏତିକି ନୁହେଁ, ଆମ ପିଲାମାନଙ୍କ ପାଇଁ ଆଜି ଗୋଟିଏ ସୌଭାଗ୍ୟର ଦିନ। ପିଲାଦିନେ ଆମେ ଯେମିତି ରଥଯାତ୍ରାକୁ ଯାଇ ଆନନ୍ଦରେ ସହିତ ରଥକୁ ଟାଣୁଥିଲୁ, ସେହିଭଳି ଆମ ପିଲାମାନେ ଆଜି ଆନନ୍ଦର ସହିତ ରଥକୁ ମଧ୍ୟ ଟାଣୁଛନ୍ତି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଯାତ୍ରା, ଓଡ଼ିଶା ଯାତ୍ରା ସିଙ୍ଗାପୁରରେ ପ୍ରଭୁଙ୍କର ଏହି ଯାତ୍ରା 30 ବର୍ଷ ଚଳୁଛି। କୃଷ୍ଣା ମନ୍ଦିର ଅଞ୍ଚଳରେ କୃଷ୍ଣା ମନ୍ଦିର କର୍ମରୁ ପ୍ରଭାବିତ ହୁଏ। ଚାଲି ତମ ନନ୍ଦୀ ଘୋଷ ରଥ ମନ ବଡ଼ ଦାଣ୍ଡେବାରେ ଆସ ଜଗନ୍ନାଥ। ସିଂହ ଦ୍ୱାରଠାରୁ ହଜାର ହଜାର କିଲୋମିଟର ଦୂରରେ ଥାଇ ମଧ୍ୟ, ବିଦେଶରେ ଥାଇ ମଧ୍ୟ, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାର ଆନନ୍ଦ ଉପଭୋଗ କରିବାକୁ ସୁଯୋଗ ପାଇଥିବାରୁ ଆମେ ଆନ୍ତର୍ଜାତିକ ଅନୁଷ୍ଠାନ ଶ୍ରୀକୃଷ୍ଣ ମନ୍ଦିର ଏବଂ ସିଙ୍ଗାପୁର ଓଡ଼ିଆ ସମାଜକୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।